ଜୟ ଜଗନ୍ନାଥ। ଓଡ଼ିଆ ଖେଳା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଚିନ୍ମୟ। ତ ଆଜିର ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଟପିକ୍ ନେଇକି ଆସିଛି। ଓଡ଼ିଆ ଫିଲ୍ମ ପୁରା ତଳକୁ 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 ସମୁଦ୍ର ମଝିକି ଖସିଯିବାର କାରଣ କ'ଣ? ତ ଭିଡ଼ିଓଟାକୁ ବି ଜମାରୁ ସ୍କିପ୍ କରନ୍ତୁନି। ତ କାନରେ ଟିକେ ଇୟରକଡ଼ ଲଗାନ୍ତୁ, ନ ଲଗେଇଲେ ବି ଚଳିବ। सपनों की रानी कब ମାନେ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ କି ଓଡ଼ିଆ ଫିଲ୍ମ ମାନେ ପୁରା ସାତ ପାଞ୍ଜିରୁ ଚାଲିଗଲାଣି। ମାନେ ଦିନକୁ ଦିନ ଏତେ ତଳକୁ ଖସୁଛି, ତାର ସୀମା କହିବାର ନାହିଁ। ଆପଣ ଦେଖୁଥିବେ, ଗୋଟେ ଯେକୌଣସି ଗୋଟେ ଫିଲ୍ମରେ ରିଲିଜ୍ ହେଉଛି କି ତାର ଯେକୌଣସି ଗୋଟେ ଟ୍ରେଲର ବାହାରୁଛି, ତଳ କମେଣ୍ଟକୁ ପଳେଇବେ ଆପଣ, ଏମିତି ଶୋଧା ଶୋଧିଥିବେ ଓଡ଼ିଆ ବାଲାଙ୍କୁ, ମାନେ ଦେଖିଥିବେ ଆପଣ କାନ, ନାକ, ପାଟି ସବୁ ସବୁ ଫୁଟା ବନ୍ଦ ହେଇଯିବ। ଏସବୁ ହେଉଛି କ'ଣ ପାଇଁ? ତ ଆପଣ ଆପଣ ବି ଭାବୁଥିବେ, ଓଡ଼ିଆ ଫିଲ୍ମ ଏତେ ତଳକୁ ଖସୁଛି କ'ଣ ପାଇଁ? ଏଇଥିପାଇଁ, କାହିଁକିନା ଚକୁଳି ପିଠା ଗଣା ହେଉଛି, କଦଳୀ ବାଇଗଣ ଭିତରେ ପାର୍ଥକ୍ୟ ଖୋଜା ହେଉଛି, କଟକ ମଝିରେ ଟ ମାନେ ଟଟା କ'ଣ ପାଇଁ ରହିଲା, ସେ ମାନେ କୋଣାର୍କର ଯେଉଁ ମୁଣ୍ଡି ମାଇଲେ ମାଇ ଦିନରେ ମାଇଲେ ନା ରାତିରେ ମାଇଲେ, ମାନେ ଏଇଭଳିଆ ଯେଉଁ ସବୁ ବାଜ୍ୟ ମାନେ ଚାଲିଛି ସୋସିଆଲ ମିଡ଼ିଆରେ, ସେଇଥିପାଇଁ ଓଡ଼ିଆ ଫିଲ୍ମ ପୁରା ତଳକୁ ତଳକୁ ପଳେଇଲେ। ସେଟା ଭାବୁଥିବେ, ଆଗରୁ ହଁ ବହୁତ ଆକ୍ଟର ସବୁ ଥିଲେ, ଭଲ ଭଲ ଆକ୍ଟର, ସିଏ ସବୁ ତ ମରିଗଲେଣି ଆଉ ଏବେ ସବୁ ଆକ୍ଟର ନାହାନ୍ତି। କିଏ କହିଲେ ଆକ୍ଟର ମରିଗଲେଣି? ବହୁତ ଆକ୍ଟର ଅଛନ୍ତି, ବହୁତ ଆକ୍ଟର ଆପଣ ଏପର୍ଯ୍ୟନ୍ତ ବି ଅଛି। ସେ ଗେଣ୍ଡୁ ଅଛି, ଯିଏକି ଆପଣ ତ ଜାଣିଥିବେ, ଭଲ କମେଡ଼ି କରନ୍ତି। ଆଉ ଜୟୀ, ଆପଣ ତ ତାକୁ ବି ଜାଣିଥିବେ, ଜୟୀ, ସିଏ ବି ବଞ୍ଚିଛନ୍ତି। ଅପରାଜିତା ଅଛନ୍ତି, ଅପରାଜିତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ସିଏ ବି ଅଛନ୍ତି। ଏମିତି ବହୁତ ଇଣ୍ଡଷ୍ଟ୍ରିରେ ଆହୁରି ବି ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ନେଇକି ବି ଫିଲ୍ମ କରିପାରିବେ। କିନ୍ତୁ ମାନେ ଏବେ ବର୍ତ୍ତମାନ ଚାଲିଛି କ'ଣ ନା, ଫିଲ୍ମ ଆରମ୍ଭ ହେଉଛି ମାନେ ସେଇ ମାନେ ଲଭ୍ରେ, ଶେଷ ହେଉଛି ଲଭ୍ରେ। କିନ୍ତୁ ମାନେ ଆପଣ ଆଗରୁ ସବୁ ଓଡ଼ିଆ ଫିଲ୍ମ ଦେଖୁଥିବେ, ତାଙ୍କର ସବୁ ଯେଉଁ ଥମ୍ବନେଲ୍ ଆଉ ଟାଇଟଲ୍ ମାନେ ଯେଉଁ ସବୁ ବାହାରୁଥିଲା, ମାନେ କୌଣସି ଗୋଟେ ଫିଲ୍ମର ଷ୍ଟୋରିକୁ ନେଇକି ଟ୍ରେଲର ରିଲିଜ୍ ହେଉଥିଲା। କିନ୍ତୁ ଏବେ ମାନେ ରିଲିଜ୍ ଆପଣ ଦେଖିବେ ଦେଖିବେ, ଯେହେତୁ ଓଡ଼ିଆର ରିଲିଜ୍ ହେଉଛି ବର୍ତ୍ତମାନ କେବଳ ମାନେ ପୁଅ ଝିଅଙ୍କୁ ନେଇକି, ମାନେ ସେଇ କିସ୍ କରା କରି, ବାସ୍ ଚୁମା ଦିଆଦି ଭିଡ଼ିଓ, ସେଇଟା ହିଁ ରିଲିଜ୍ ହେଉଛି। ଆପଣ ଆଉ କୌଣସି ଗୋଟେ ପରସେଣ୍ଟରୁ ଆପଣ ଦେଖିବାକୁ ପାଇବେନି। ଗୋଟେ ଲୋକ ରିଲିଜ୍ ଯଦି ଟ୍ରେଲର ଖରାପ ହେଲା, ଆପଣ ଫିଲ୍ମ ଲୋକମାନେ ଜାଣିଥିବେ ଫିଲ୍ମଟା କେଉଁ ଭଳିଆ ହେଇଥିବ। ମାନେ ଯେଉଁ ଭଳିଆ ମାନେ ଷ୍ଟୋରି ବାହାରୁଛି, ଯେଉଁ ଭଳିଆ ମାନେ ଗୀତ ନେଇକି, ଯେକୌଣସି ଡବଲ ମିନିଂ କତୁରୁ ନେଇକି କୌଣସି କେବଳ ଲଭ୍ ଛଡ଼ା କୌଣସି, କେବଳ ଲଭ୍ ଆଉ ରୋମାଣ୍ଟିକ୍ ମାନେ ଫିଲ୍ମ ଛଡ଼ା କୌଣସି କିଛି ବି ନାହିଁ। କୌଣସି ଗୋଟେ ପରସେଣ୍ଟର ଭ୍ୟାଲୁ ଆପଣ ଦେଖିବାକୁ ପାଇବେନି। ମାନେ କୌଣସି ଲୋକ ମାନେ କିଛି ଶିଖିବା ଜିନିଷ ଗୋଟେ କି ନାହିଁ। କେବଳ ସେଇ love, love, kiss, love, romantic, ଏଇସବୁ ମାନେ ତା ଭିତରେ ପୁରେଇ ପୁରେଇ ଗୋଟେ ଗୀତଟାକୁ ସାରି ଦେଉଛନ୍ତି। ଗୋଟେ ଗୀତରେ ଫିଲ୍ମଟା ସରିଯିବ। କେବଳ ଗୀତ, ସିଏ ତାକୁ ଦେଖିଦେଲା, ଇଏ ତାକୁ ଦେଖିଦେଲା, ଗୋଟେ ଗୀତ ହେଇଗଲା। ଗୀତ ତ 5 ମିନିଟ୍, 5 ମିନିଟ୍ ନେଇକି ଗୋଟେ ଘଣ୍ଟା ଭିତରେ 10ଟା ଗୀତ ହେଇଗଲା। ତୋର 5 ମିନିଟ୍, 10 ପଞ୍ଚା 50 ମିନିଟ୍, ସେଇଠି ତମର ଗୀତଟା ପଳେଇଲା। ଆଉ ଫିଲ୍ମ ହବ କ'ଣ ଆଉ ଷ୍ଟୋରି ହବ କ'ଣ? ମୋର ତ ଏତିକି ଆକ୍ଟର ମନରେ ଅଛି, ଆହୁରି ବି ବହୁତ ଆକ୍ଟରଙ୍କ ନାଁ ମାନେ ଟିକେ ଟିକେ ମନେ ପଡ଼ୁଛି। ଯିଏକି ଆପଣ ଜାଣିଥିବେ ବୁଦ୍ଧାଦିତ୍ୟ, ମାନେ ଏମିତି ବହୁତ ଆକ୍ଟର ଅଛନ୍ତି, ଏବେ ବି ଅଛନ୍ତି, ମାନେ ଯିଏକି ମାନେ ଫିଲ୍ମ ଲାଇନରେ ମାନେ ତାଙ୍କର ବହୁତ କ୍ୟାରିୟର ବହୁତ ଭଲ। ତାଙ୍କୁ ନେଇକି ଫିଲ୍ମ ଆଜି ପର୍ଯ୍ୟନ୍ତ କୌଣସି ବି ହେଉନି। ମାନେ କେହି ସେଇ ଗାଣ୍ଡୁଆ ହିରୋ, ସେଇ ଗାଣ୍ଡୁଆ ହିରୋଇନ, ସେଇମାନଙ୍କୁ ନେଉଛି, ଯିଏକି ଗୋଟିଏ ଫିଲ୍ମ କଲାବେଳେ ସର୍ଟ ଡ୍ରେସ୍ ନାଇକି ମାନେ ଆଟିଚ୍ୟୁଡ଼ ତାଙ୍କର ବାହାରି ପଡ଼ୁଛି, ବଡ଼ ଲମ୍ବା ଲମ୍ବା ହିଲ୍ ନାଇ ପକାଉଛନ୍ତି। ସିଏ ଗୋଟେ ବଡ଼ ବଡ଼ ଆକ୍ଟର, ସେମାନେ ପୁଣି ଜଜ୍ ହେଇକି ବସିଲେଣି। ଶଳା, ଗୋଟିଏ ଫିଲ୍ମରେ ଯଦି ତମେ ଯଦି ଜଜ୍ ହେଇଯିବ, ଶଳା, ଯିଏ ମାନେ 30 ବର୍ଷ 40 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରି ଥିବ, ସେମାନଙ୍କୁ ପୁଣି କ'ଣ ପଚାରିବ? ମାନେ ସେମାନେ କ'ଣ ଯାଇକି ଛାତ ଉପରେ ବଡ଼ି ଶୁକେଇବେ? ଏବେ ବି ଟାଇମ୍ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ମାନେ ନିଜର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇଟାକୁ ଭଲ ଭଲ ଜାଗାରେ ଲଗାନ୍ତୁ, ଭଲ ଭାବରେ ଲଗାନ୍ତୁ। ଆଉ ଏଠୁ ସେଠୁ ଆଣିକି କପି ପେଷ୍ଟ ମାଇଲା ଭଳିଆ ଆପଣଙ୍କୁ ସେ କମ୍ପ୍ୟୁଟର ଦିମାଗ ଦରକାର ନାହିଁ। ନିଜର ଯେଉଁ ଓନ୍ ଭଗବାନ ଯେଉଁ ଦେଇଛନ୍ତି ଯେଉଁ ଦିମାଗଟା, ସେଇଟାକୁ ଭଲ ଭାବରେ ଲଗାଅ। ଦେଖିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଚାଲିବ, ପୁଣି ମଧ୍ୟ ହଲ୍ ଭିଡ଼ ରହିବ। ଆଉ ତମର ଯେଉଁ ଭଳିଆ ମାନେ ଏଇ ଯେଉଁ ବାଜ୍ୟ କାମ ସବୁ କରୁଛ, ଆପଣ ତ ଏବେ ସବୁ ଦେଖିଥିବ, କଲ୍ୟାଣ ମଣ୍ଡପରେ ଫିଲ୍ମ ରିଲିଜ୍ ହେଲା, ତାପରେ ଜାଣିଥିବ ସବୁ ପାଇକିନା, ତାପରେ ହବ ଯେଉଁ ମୋ ହାଣ୍ଡିଶାଳ ସବୁ ଯେଉଁ ମିଳିଛି, ସବୁ ଘର ଛାତ ଉପରେ କାର କରିବ, ଲାଷ୍ଟକୁ କାର ଗୋଟେ ବାହାଘର ଏକୋଇଶିଆ ପାଲ ଟାଙ୍ଗିକି କରିବ। ଏମିତି ସବୁ ମାନେ ଆସ୍ତେ ଆସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି ପଳେଇଲାଣି। ସେଇଟା ବଡ଼ କଥା ନୁହେଁ, ଆଉ ଗୋଟେ ବର୍ଷ ଭିତରେ ସେସବୁ ହେଇଯିବ। ଯଦି ୟା ଭିତରେ ବି ଟାଇମ୍ ଅଛି, କିଛି ଭଲଟା କର। ଆପଣ ଫିଲ୍ମ ଲୋକ ଦେଖିବେ, ଏବେ ବି ଚାହୁଁଛନ୍ତି, ନିହାତି କମେଣ୍ଟ ଦେଉଛନ୍ତି, ମାନେ ସେମାନେ ଚାହୁଁଛନ୍ତି ଆପଣ ଭଲ କରିବା ପାଇଁ। ଆଉ ବର୍ତ୍ତମାନ ତ ସବୁ ଚାଲିଥିବ ରିଆଲିଟି ଶୋ, ଆଉ ଯେଉଁ ଜଜ୍ ମାନେ ଯେଉଁ ବସୁଛନ୍ତି, ଆପଣଙ୍କ ମତରେ କେଉଁମାନେ ବସିବା ଦରକାର? ଯେଉଁମାନେ ପାଖରେ 30-40 ବର୍ଷର ଏକ୍ସପିରିଏନ୍ସ ଥିବ, ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଲାଇନରେ ତାଙ୍କ କ୍ୟାରିୟର ଥିବ, ମାନେ ଯେଉଁମାନେ ଜାଣିଥିବେ ପର୍ଟିକୁଲାର କେଉଁ କେଉଁ କୋଶ୍ଚେନ୍ କରାଯିବ। ଆଉ ଆକୁ ତାକୁ ଇଆଡ଼ୁ ସିଆଡ଼ୁ ନେଇକି ପଚାରିଦେଲା, ସାରୁ କଖାରୁ କୋଶ୍ଚେନ୍, କଟକ ସେ ଦହିବରା ଘୁଗୁନି, ଏଇମାନଙ୍କୁ ନେଇକି ତମେ ଯଦି ଜଜ୍ କରିବ, ତ ସେମାନେ ଜାଣିଥିବ, ମାନେ ସେମାନେ କେଉଁ ଟ୍ୟାଲେଣ୍ଟକୁ ନେବେ? ତାଙ୍କରି ଭଳିଆ ଚକୁଳି ପିଠାର ଯେଉଁ କଣା ଗଣୁଥିବା ମାନେ ପିଲା ଯିବେ ସେଠିକି ଟ୍ୟାଲେଣ୍ଟ ଦେଖେଇବେ? ତ ସେଇମାନଙ୍କୁ ବସାଅ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେଇମାନଙ୍କୁ ନେଇକି ବସାଅ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବି ଭଲ ଭଲ ପିଲାଙ୍କୁ ନିଅ, ତ ସେମାନେ ଉପରକୁ ଯିବ। ଆଉ ଏଇ ଯେଉଁ ସବୁ ଅଗା ମଗା ଖଗା ସଗା ମଗା ମଗାକୁ ନେଇକି ତୁମେ ଯଦି ବସେଇବ, ଡାଉନ୍ ହେବ କ'ଣ? ଏକାଥରକେ ଗୋଟେ ଦିନରେ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଏକାଥରକେ ବିକ୍ରି ହେଇଯିବ କୁଆଡ଼େ। ସେ କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ସବୁ ଅଛି, ସବୁ ମେସିନ୍, ତାକୁ ସବୁ ବିକିକି ଲାଷ୍ଟକୁ ସୁନୁ ପାମ୍ପୁଡ଼ି ଦୋକାନକୁ ଦେଇଦେବ। ତ ପୁଣି ଥରେ ଭିଡ଼ିଓ ଶେଷ କରିବା ଆଗରୁ ମୁଁ ଆଉ ଥରେ ଯେଉଁମାନେ ଦେଖୁଛନ୍ତି, ସେମାନେ ତ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ସେଇମାନଙ୍କ ପାଖରେ। ତ ଏବେ ବି ଟାଇମ୍ ଅଛି, ଓଡ଼ିଆ ଲୋକ ପୁଣି ଆପଣଙ୍କ ପାଖକୁ ଫେରିବେ। ଆପଣ ପୁଣି ବି ମାନେ ହଲ୍ ପୁରା ଭରପୁର ରହିବ। ଆଉ ସେଇମାନଙ୍କୁ ନିଅ, ବହୁତ ଆକ୍ଟର ଅଛନ୍ତି, ସେମାନଙ୍କୁ ଏକାଠି କର। ଏକାଠି କରିକି ଗୋଟେ ଫିଲ୍ମ କିଛି ଗୋଟେ ନିଜେ ଭାବିକି ନିଜ ଓନ୍ରେ ଗୋଟେ ଚେଷ୍ଟା କର, ଦେଖିବ ଫିଲ୍ମ ପୁଣି ଚାଲିବ। ତ ପରବର୍ତ୍ତୀ ଯେଉଁ ଭିଡ଼ିଓ ଆସିବ, ଗୋଟେ ଓଡ଼ିଆ ସିରିଏଲକୁ ନେଇକି ରୋଷ୍ଟ କରାଯିବ। ତ ତେଣୁ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ତ ସେ ନେକ୍ସଟ ଟାଇମ୍ ଯଦି ନୂଆ ଆସୁଛି ତ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଅନ୍ୟ ପାଖକୁ ସେୟାର କରନ୍ତୁ। ତ ଆଗାମୀ ଯେଉଁ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପଳେଇବ। ତ ତଳେ ଯାଇଥିବା ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। सपनों की रानी कब